ଭାଇରାଲ ଫେସବୁକ ରେ ଭାଇରାଲ ଅଲ ଇଣ୍ଡିଆ କୁ କରିଥିଲା ଯିଏ ହାଲଚାଲ ଏବେ ତାର ସାନ ସିଷ୍ଟର ବଢୁଛି ତାର ଡେଲି ଫଲୋର ତାଠାରୁ ବେଶୀ କରୁଛି ଧମାଲ ୟୁଟ୍ୟୁବ ରେ ଭାଇରାଲ ଫେସବୁକ ରେ ଭାଇରାଲ ଅଲ ଇଣ୍ଡିଆ କୁ କରିଥିଲା ଯିଏ ହାଲଚାଲ ଏବେ ତାର ସାନ ସିଷ୍ଟର ବଢୁଛି ତାର ଡେଲି ଫଲୋର ତାଠାରୁ ବେଶୀ କରୁଛି ଧମାଲ କଲିଜା ଥରି ଯାଉଛି ଯିଏ ଭିଡ଼ିଓ ତାର ଦେଖୁଛି କଲିଜା ଥରି ଯାଉଛି ଯିଏ ଭିଡ଼ିଓ ତାର ଦେଖୁଛି ଟିକେ ସିଏ ଚୁଲୁ ବୁଲି ଟିକେ ବାୟାଣୀ ସିଏ ରାମୁ ମଣ୍ଡଳର ସାନ ଭଉଣୀ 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 ଜବରଦସ୍ତ ଭଏସ୍ ତାର ମସ୍ତ ଫିଗର ତାର ଦେଖିବ ଯିଏ ହବରେ ବହୁତ ବସ୍ ବଲିଉଡରୁ ହିମେଶ ଭାଇ ସତେ କି ଡାକି ନବ ଗୀତ ଗାଇତେ ପ୍ଲେନରେ ଉଡି ଲାଗୁଛି ଇଏ ଯିବ ବଢିଆ ଲୁକ୍ ଦଉଛି ସିଏ ହସ ତ ଖଣ୍ଡେ ପାଇଛି ବଢିଆ ଲୁକ୍ ଦଉଛି ସିଏ ହସ ତ ଖଣ୍ଡେ ପାଇଛି ଟିକେ ସିଏ ଚୁଲୁ ବୁଲି ଟିକେ ବାୟାଣୀ ସିଏ ରାମୁ ମଣ୍ଡଳର ସାନ ଭଉଣୀ ସିଏ ରାମୁ ମଣ୍ଡଳର ସାନ ଭଉଣୀ ମୁଁ ବାବୁ ସିଏ ରାମୁ ମଣ୍ଡଳର ସାନ ଭଉଣୀ ସିଏ ରାମୁ ମଣ୍ଡଳର ସାନ ଭଉଣୀ ବଢିଛି ସିନା ମନଟା ଛୋଟ ପିଲା ଭିଡିଓ ତାର ସାରା ଓଡ଼ିଶାରେ ଭାଇରାଲ ହେଇଗଲା ଲାଗୁଛି ଇଏ ଭାଙ୍ଗି ଦବ ସବୁ ଗାୟିକାଙ୍କ ରେକର୍ଡ ଇଆ ନାଁରେ ଲାଗିବ ବୋଧେ ସବୁ ଜାଗାରେ ପୋଷ୍ଟର ମୁଣ୍ଡଟିଣ ହେଇଯାଉଛି ଯେ ଚେହେରା ତାର ଦେଖୁଛି ମୁଣ୍ଡଟିଣ ହେଇଯାଉଛି ଯେ ଚେହେରା ତାର ଦେଖୁଛି ଟିକେ ସିଏ ଚୁଲୁ ବୁଲି ଟିକେ ବାୟାଣୀ ସିଏ ରାମୁ ମଣ୍ଡଳର ସାନ ଭଉଣୀ ସିଏ ରାମୁ ମଣ୍ଡଳର ସାନ ଭଉଣୀ।